ବନ୍ଧୁଗଣ ଆମେ ଆଜି ଜଗତସିଂହପୁର ହାଟକୁ ବୁଲିବାକୁ ଆସିଲୁ। ପଚାର ମଉସା କେତେ ଟଙ୍କା କିଲୋ? ମଉସା କୋବି କେତେ ଟଙ୍କା? 40 ଟଙ୍କା ଗୋଟା 40 ତିନିଟାକୁ 100। କୋବି କେତେ ଟଙ୍କା? କୋବି ନିଅ 30 ନା ବର୍ତ୍ତମାନ। ଗୋଟା 30। ଭାଇ କୋବି କେତେ ଟଙ୍କା? ଭଲ ଅଛି କୋବି? ହଁ ଅଛି ଭଲ ଫ୍ରେଶ୍ ଅଛି। ହାଟ ପୁରା ଭିଡ଼ଟି ନା? ଛୋଟ କେତେ ବଡ଼ କେତେ? ଆମେ ତ ଟିକେ ବେଳାବେଳି ପଳେଇଥିଲୁ, ଲେକିନ ପଛରେ ଯେଉଁମାନେ ସବୁ ଯାଇଥିବେ ଆହୁରି ଶସ୍ତାରେ ଆଣିଥିବେ। ମଉସା କୋବି କେତେ? 20 ଟଙ୍କା ଏ ତିନିଟା ଉଠା। ହଁ ଏଇଟା 300। ଆଉ ତମେ କହୁଛ ସିଏ କଣ ଦେବେ? ସିଏ କଣ ବେପାର କରୁଛନ୍ତି ଚାଷୀ, ଆମେ କଣ ମୋଚି? ସିଏ ବେପାରୀ, ସିଏ ହଉଛନ୍ତି ବେପାରୀ, ଇଏ ଚାଷୀ। କଣ ଦେଇଦେବେ ସେଠି ଚାଲିଯିବ, ଆମେ କଣ ଦେଇପାରିବୁନି? କୋଉଟା ନେବ? କୋବି କେତେ ଟଙ୍କା ଆଇଲା? 100 ଟଙ୍କାକୁ 8ଟା। ହାଟ ସରିଗଲା, ବର୍ତ୍ତମାନ ପାଇଁ ଘରୁ ବାହାରିଲୁ।